ନମସ୍କାର ଫ୍ରେଣ୍ଡ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ସୁଭଦ୍ରା ଯୋଜନା ନୂତନ ଆପ୍ଲାଏ କେବେ ହେବ ବା ଯେଉଁ ଇନଷ୍ଟଲମେଣ୍ଟ ରହିଛି କେବେ ମିଳିବ ଏବଂ ଆର ଯେଉଁ ନୂଆ କ୍ରାଇଟେରିଆ ଯେଉଁ ଆସିଛି ବା ଆର ଯେଉଁ ନୂଆ ସର୍ତ୍ତାବଳୀ ଯେଉଁ ଆସିଛି, ତ ସେ ବିଷୟରେ ଆଜି ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଯେମିତିକି ଆମେ ଜାଣିଥିଲେ କି ଯେଉଁ ସୁଭଦ୍ରା ଯୋଜନା ଯେଉଁ ମିଳିଥିଲା ଲାଷ୍ଟ ଇନଷ୍ଟଲମେଣ୍ଟ ଅଗଷ୍ଟ ମାସ, ତାପରେ ଆମର ନୂତନ ଆପ୍ଲାଏ ଷ୍ଟାର୍ଟ ହେବ ବୋଲି ଆମକୁ କୁହାଯାଇଥିଲା। ଏବଂ ସେତେବେଳେ ମଧ୍ୟ ଗୋଟେ ନୂଆ ରୁଲ୍ ଆସିଥିଲା କି ରୁଲ୍ କ'ଣ ଥିଲା କି ଯେଉଁ ମହିଳାମାନେ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍, ସେମାନେ କେବଳ ଆପ୍ଲାଏ କରିପାରିବେ। ଏବଂ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଯେଉଁ ସିଏସସି ସେଣ୍ଟର ଅଛି ବା ଯେକୌଣସି ଅନଲାଇନ୍ ଯେଉଁ ସେଣ୍ଟର ରହିଛି, ଆପ୍ଲାଏ କରିବାକୁ ଯାଉଛନ୍ତି ବା ଯେଉଁମାନେ ଘରେ ବସି ମଧ୍ୟ କରୁଛନ୍ତି, ସେଠାରେ କ'ଣ ଦେଖାଉଛି? ଯେଉଁ ଆପଣଙ୍କର ଆଧାର ନମ୍ବର ଦେଲା ପରେ ନୂଆ ଆପ୍ଲାଏ ହେଉନାହିଁ। ତ ଏଇଟାକୁ ଆପଣଙ୍କୁ ମୁଁ ଡାଇରେକ୍ଟ ପୋର୍ଟାଲ ଦେଖାଉଛି। ବର୍ତ୍ତମାନ ମୁଁ ସୁଭଦ୍ରା ପୋର୍ଟାଲ ସାଇଟ୍ରେ ଅଛି, ତ ଆପଣଙ୍କୁ ଡାଇରେକ୍ଟ ମୁଁ ଦେଖାଉଛି। ଏଠି ଆମେ ବର୍ତ୍ତମାନ ଓଡ଼ିଆ ଅଛି, ଆମେ ଇଂଲିଶ ଚୁଜ୍ କରୁଛୁ। ଇଂଲିଶ କଲା ପରେ ଦେଖିବା, ପୋର୍ଟାଲଟା ପୁରା ଇଂଲିଶ, ସବୁ ଯେଉଁ ଲାଙ୍ଗୁଏଜ୍ ସବୁ ଇଂଲିଶରେ ହେଇ ଆସିଛି। ଦେଖନ୍ତୁ, ଏଇଠି ଅଛି ଗୋଟେ ଅଫିସିଆଲ ଲଗଇନ୍। ତ ଆପଣ ଏଇଥିରେ କ୍ଲିକ୍ କରିବେ। ତ ଯେଉଁମାନେ ଆପଣଙ୍କ ଯଦି ଡାଇରେକ୍ଟ ତ ବର୍ତ୍ତମାନ ହେଉନାହିଁ। ବର୍ତ୍ତମାନ କ'ଣ ହେଉଛି ନା, ଯେଉଁମାନେ ଯେଉଁ ଅନଲାଇନ୍ରେ ଅଛି ସେ ସେଣ୍ଟର ବା ଯେଉଁ ମୋ ସେବା କେନ୍ଦ୍ର ଅଛି, ତ ସେମାନେ ଆପ୍ଲାଏ କରୁଛନ୍ତି। ଏଇଟା ଡାଇରେକ୍ଟ କାହାରିକୁ ଦିଆଯାଏ ନାହିଁ। ତ ସେମାନେ ଯାଇକି ଏଥିରେ ଆପଣ ସେଇଠି ଯାଇକି ତାଙ୍କ ପାଖରେ ଆପ୍ଲାଏ କଲାବେଳେ ମୁଁ ଦେଖାଉଛି ଆପଣଙ୍କୁ ଏଠି କେମିତି ହେଉଛି ନା। ଯେହେତୁ ମୋର ସିଏସସି ଆଇଡ଼ି ଅଛି, ତ ମୁଁ ଏଠି ଲଗ୍ଇନ୍ କରିକି ଦେଖେଇବି। ଯେଉଁ ସିଏସସି ଲଗ୍ଇନ୍ ଲେଖା ହେଇଛି, ସିକ୍ୟୁରିଟି କାରଣରୁ ମୁଁ ଲଗ୍ଇନ୍ କରିବା ସମୟରେ ଭିଡ଼ିଓଟିକୁ ଅଫ୍ କରିଦେଇଥିଲି। ତ ବର୍ତ୍ତମାନ ଲଗ୍ଇନ୍ କରିଦେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖାଯାଇଛି ନ୍ୟୁ ଆପ୍ଲିକେସନ୍, ଆପ୍ରେ କ୍ଲିକ୍ କଲା ପରେ ଏମିତି ଗୋଟେ ଆସିବ। କ'ଣ ନା ଆଧାର ନମ୍ବର, ମାନେ ଯେଉଁମାନେ ନୂଆ ଆପ୍ଲାଏ କରିବେ, ସେମାନେ କ'ଣ ନା ଏ ନ୍ୟୁ ଆପ୍ଲିକେସନ୍ ଯାଇକି କ୍ଲିକ୍ କଲା ପରେ ଏମିତି ଗୋଟେ ଆଧାର ନମ୍ବର ଆସିବ। ଆଧାର ଏଣ୍ଟର your Aadhaar number ଆସିବ। ତ ଏଇ ଏଣ୍ଟର ଆଧାର ନମ୍ବର ଜାଗାରେ ଆମେ ଗୋଟେ ଆଧାର ନମ୍ବର ପୁଟ୍ କରିବୁ ବା ଏଣ୍ଟର କରିବୁ। ତ ଏଣ୍ଟର କଲା ପରେ କ'ଣ ହେଉଛି, ସେଇଟା ଆପଣ ଦେଖନ୍ତୁ ଏଠି। ବର୍ତ୍ତମାନ ମୁଁ ଏଠି ଆଧାର ନମ୍ବର ଏଣ୍ଟର କରିଦେଇଛି। ଦେନ୍ ମୁଁ କ'ଣ କରିବି ନା, ଏଠି ସବମିଟ୍ ଉପରେ କ୍ଲିକ୍ କରିବି। ଯେଉଁ ସବମିଟ୍ ଲେଖା ଅଛି, ସବମିଟ୍ ଲେଖା କ୍ଲିକ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ। ବର୍ତ୍ତମାନ ଏଠି ଆସୁଛି "Application close. The submission of the Subhadra application is currently close." ଯେମିତିକି ଆମକୁ କୁହାଯାଇଥିଲା କି ଅଗଷ୍ଟ ମାସ ଯେଉଁ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିବ, ତାପରେ ନୂତନ ଆପ୍ଲାଏ କରିପାରିବେ। ତ ସମସ୍ତେ ଟ୍ରାଏ ମଧ୍ୟ କରିଥିଲେ ଆପ୍ଲାଏ କରିବା ପାଇଁ, କିନ୍ତୁ ସେଠାରେ ଏଇଭଳି ଅପସନ୍ ଗୋଟେ ଦେଖାଉଥିଲା। କ'ଣ ନା "Application close. The submission of Subhadra application is currently close." ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେବେଳେ ଆପ୍ଲାଏ କରିବା ପାଇଁ ଯାଉଛେ, ସେଠି ଏଇ ଅପସନ୍ଟି ଲେଖିଦେଉଛି କି ବର୍ତ୍ତମାନ ସୁଦ୍ଧା ଆମର ସୁଭଦ୍ରା ଯୋଜନା ଆପ୍ଲାଏ, ନୂତନ ଆପ୍ଲାଏ ବନ୍ଦ ରଖାଯାଇଛି। ତ ଏଇ ନୂତନ ଆପ୍ଲାଏ କେବେ ଆରମ୍ଭ ହେବ, ସେମିତି କିଛି ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା କିଛି କାହାରିକୁ ଦିଆଯାଇ ନାହିଁ ବା କିଛି ତାଙ୍କର ଅଫିସିଆଲ୍ ଟ୍ୱିଟର୍ରେ କିଛି ମେନସନ୍ କରିନାହାନ୍ତି। ତ ନେକ୍ସଟ ଯଦି ଏମିତି କିଛି ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଯେଉଁମାନେ ଆପ୍ଲାଏ କରିଥିଲେ ବା ଯେଉଁମାନେ ଆପ୍ଲାଏ କରିଲେ ସାରିଲା ପରେ ଗୋଟେ ବା ଦୁଇଟା ଇନଷ୍ଟଲମେଣ୍ଟ ପାଇଛନ୍ତି, ତିନି ନମ୍ବର ଇନଷ୍ଟଲମେଣ୍ଟ ଆସିନାହିଁ, ତ ତାଙ୍କ ପାଇଁ ଏକ ଏଠି ଘୋଷଣା କରାଯାଇଛି। ତ କ'ଣ କୁହାଯାଇଛି ନା, ଯେଉଁମାନେ ଟୋଟାଲ୍ ଇନଷ୍ଟଲମେଣ୍ଟ ପାଇନାହାନ୍ତି ବା ଯେଉଁମାନେ ପାଇଛନ୍ତି, ଗୋଟେ ଦୁଇଟା ପାଇନାହାନ୍ତି, ସେମାନେ ଯାଇକି ବ୍ଲକରେ ଦେଖନ୍ତୁ, ତାଙ୍କର ଗୋଟେ ଲିଷ୍ଟ ବାହାରିଛି କ'ଣ ପାଇଁ ହେଉଛି ପଇସା ଆସିନାହିଁ। ସେଇଠି ଦୁଇ ତିନିଟା କାରଣ ଦିଆଯାଇଛି। ତ କାରଣ ଗୁଡ଼ା ମୁଁ କହିଦେଉଛି। ଗୋଟେ କାରଣ ହେଲା ହେଉଛି ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ୍ ନଥିବ। ସେକେଣ୍ଡ ହେଉଛି ଆପଣଙ୍କ ଯଦି ଆକାଉଣ୍ଟ ଡିବିଟି ହେଇନଥିବ, ଯେଉଁଟା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ କୁହାଯାଏ। ଏବଂ ମନେ କରନ୍ତୁ, ଆପଣଙ୍କର ବର୍ତ୍ତମାନ ଗୋଟେ ଆକାଉଣ୍ଟ ଅଛି, କିନ୍ତୁ ପୂର୍ବରୁ ଗୋଟେ ଆକାଉଣ୍ଟ ଥିଲା, ସେଇଟା ଡିବିଟି ହେଇକି ଅଛି, କିନ୍ତୁ ସେ ଆକାଉଣ୍ଟଟା ବର୍ତ୍ତମାନ ଆପଣ ଭୁଲି ଯାଇଛନ୍ତି। ତ ଏଇଟା କ'ଣ କରିବେ? ଆପଣ ଯେଉଁ ସିଏସସି ଯାଇକି ସେଠି ଆପଣ କ'ଣ କରନ୍ତୁ ନା, ଚେକ୍ କରନ୍ତୁ ଯେଉଁ ଆପଣଙ୍କର କେତୋଟି ଆକାଉଣ୍ଟ ଅଛି। ତ ସେଠି ଆପଣଙ୍କୁ ଜଣା ପଡ଼ିଯିବ ଯେ କେଉଁ ଆକାଉଣ୍ଟକୁ ଯାଇଛି। ତ ଏଇସବୁ ଆପଣଙ୍କର ଯେଉଁ ଘୋଷଣା କରାଯାଇଛି ଏବଂ ନୂତନ ଆପ୍ଲାଇଟା ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ ବା ଆରମ୍ଭ ହେଇଯିବ ବୋଲି ଜଣାପଡ଼ୁଛି। ଏବଂ ଯେବେ ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ କରାଇଦେବି। ଆଉ ଗୋଟେ ଆପଣଙ୍କୁ ଉପାୟ ମୁଁ କହିଦେଉଛି, ଏଇଟା ଆପଣଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ହେଲ୍ପଲାଇନ୍ ନମ୍ବର। ତ କ'ଣ କରିବେ ନା, ଆପଣ ଯଦି ଯାହା ବି ପ୍ରୋବ୍ଲେମ୍, ଯଦି ସୁଭଦ୍ରା ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ରହୁଛି, ତ ଆପଣ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଲେଖା ହେଇଛି 14678, ଏଇ ନମ୍ବରରେ କଲ୍ କରିକି ଆପଣ ଆପଣଙ୍କ ଯେଉଁ କ୍ୱେରି ବା ଯେଉଁ ଅଭିଯୋଗ ରହିଛି, ଏଥିରେ ଆପଣ ତାଙ୍କୁ ପଚାରିକି ଆପଣ କ୍ଲିୟର୍ ହେଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।